ସକାଳୁ ପେଟେ ଖାଇଦେଇ ରୋଷେଇରେ କ'ଣ କରିବି କିଛି ଜାଣିପାରୁନାହିଁ। ଚାଲନ୍ତୁ ବୋଉଙ୍କୁ ପଚାରିବା ରୋଷେଇରେ ଆଜି କ'ଣ କରିବା। ବୋଉ ରୋଷେଇରେ ଆଜି କ'ଣ ହବ? ନେ ମୋ ମୁଣ୍ଡଟାକୁ ଝୁଳ କରି ଖାଇଦେ। ବୋଉ ଆଜି ବା ମଙ୍ଗଳବାର, ମୁଁ ଆମିଷ ଖାଇବିନି। ଛାଞ୍ଚୁଳି ମାଡ଼ ପଡ଼ିବ ବୋଲି ଦୌଡ଼ିକି ଟୁକୁଲି ପାଖରେ ବସି ପଡ଼ିଲି। ଲାଗୁଛି ଆଜି ବୋଉଙ୍କ ମୁଡଟା ବୋଧେ ଭଲ ନାହିଁ। ଭଲ ହେଇଛି, ଆଜି ତ ମନ ଇଚ୍ଛା ରୋଷେଇ କରିବି ମୁଇଁ। ବୋଇଲେ ଆଜି ପୋଟଳ ଭଜା ସହିତ ଜହ୍ନି ବରା ଟିକେ କରିବି ବୋଲି ଭାବୁଛି। ଜହ୍ନି ବରା ଆଲୋ ତ ଆସିବଟି? ଆସିବ ହେ ଆସିବ, ମୁଁ ପରା ୟୁଟ୍ୟୁବରୁ ଶିଖି ଦେଇଛି। ଭଜାଟାକୁ ଭାଜୁଥିଲି ସାଇଁ ସାଇଁ, ଆଲୋ ଜହ୍ନି ବରା ଖାଇବି ବୋଲି ଆଉ ଅପେକ୍ଷା କରିପାରୁନାହିଁ। ପୋଟଳକୁ କଟ କଟ କରି ଭାଜିଦେଲି, ଗୋଟାକ ପରେ ଗୋଟାଏ ଜହ୍ନିକୁ ଭଲସେ ମେକଅପ୍ ଲଗେଇଦେଲି। ତାପରେ ପରା ବୋହୂ ବେଶରେ ବସେଇଦେଲି। ହେଇଲୋ ମୋ ମେକଅପ୍ ଦେଖିକି ଜହ୍ନି ପରା ନିଜେ କହିଲା କି ମେକଅପ୍ କଲୁ ପୁରା ନାଲି ପକେଇଦେଲୁ। ବୋଉଙ୍କୁ ରଗେଇଥିଲି ଯାଉଛି ଜହ୍ନି ବରା ଦେଇକି ପଟେଇବି ବୋଲି। ତୋ ଜହ୍ନି ବରାଟା ଭଲ ଲାଗୁଛି ବୋଲି ତତେ ମୁଁ କ୍ଷମା କରିଦେଲି। ବୋଇଲେ ମୋ ବୁଢ଼ୀ ମା କହୁଥିଲା ମୁଁ ବୁଦ୍ଧିମତୀଟା ବୋଲି।